ଏଇଠି ପଡ଼ିବେ ଏମିତି ପକେଇଦେ ଏମିତି ପକେଇଦେ ଆଉ ପଶୁଛନ୍ତି ନାଇଁ ନାଇଁ ହଁ ସିଧା ହଁ ସେଠି ସେଟା ପୁଣି ଆଣେ ଚଉଦଳ ତଳେ ତାକୁ ଗୋଳେଇ ଦେବ ଆସିଲେ ନାଇଁ ଏଇଠି କହିଲେ ଆସିବେ ଯେ ବାପା ରସିଦି ଦିଅ ମୁଁ ଦେଖିଲେ ମଜଲା ଦେଇଛନ୍ତି ଦିଅଙ୍କ ଘରକୁ ଦିଅଙ୍କ ମତ ଦାଦା ଶହେଟା ଗାମୁଛା ଦେଲି ପରା ତମେ ଚାଲୁନ ଦେଇନି ମୁଁ ଦେବି ଅକ୍ଷୟ ଭାଇନା ହାତେ କଥା ହେବି ତ